ନମସ୍କାର, ମୋ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆସନ୍ତୁ ଜାଣିବା କୋକୋଲି ମାଛ ବେସର ତରକାରୀ। ଦେଖନ୍ତୁ, ମୁଁ ଏଠି ଗୋଟେ ଟମାଟୋକୁ ଏମିତି କାଟିକି ରଖିଛି। ଚିକେନ୍ ମସଲା, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଲୁଣ, 5-6ଟି ଆଳୁକୁ ଚୋପା ଛଡ଼େଇକି ଏମିତି କାଟିକି ରଖିଛି। ପିଆଜ, ଅଦା, ରସୁଣକୁ ଛେଚିକି ରଖିଛି। ଦେଖନ୍ତୁ, ପାଣି, ତେଲ, ସୋରିଷ ବଟା। ଫାଷ୍ଟ ଆମେ ଗ୍ୟାସ୍ ଅନ୍ କରିକି କଡ଼େଇଟିକୁ ଗରମ କରିବା। ଦେଖନ୍ତୁ, କଡ଼େଇଟି ଗରମ ହୋଇସାରିଛି। ଏହାପରେ ତେଲକୁ ପକାଇବା। ଦେଖନ୍ତୁ, ତେଲଟି ଗରମ ହୋଇସାରିଛି। ଏହାପରେ ଟମାଟୋକୁ ପକାଇବା। କିଛି ସମୟ ପରେ ପିଆଜ, ଅଦା, ରସୁଣକୁ ପକାଇବା। ଦେଖନ୍ତୁ, ଏହାପରେ କିଛି ସମୟ ଏହାକୁ କଷେଇବା। ଏହାପରେ ଏଥିରେ ଚିକେନ୍ ମସଲା, ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ଲୁଣ ସ୍ୱାଦ ଅନୁସାରେ ପକାଇବା। ଏହାପରେ କିଛି ସମୟ ଏହାକୁ କଷେଇବା। ଅଳ୍ପ ଟିକେ ପାଣି ଦେଇକି କିଛି ସମୟ କଷେଇବା। ଦେଖନ୍ତୁ, ଏହାପରେ ଆଳୁକୁ ପକାଇବା। କିଛି ସମୟ କଷେଇକି ଏହାକୁ ଢାଙ୍କୁଣୀ ଦେଇ ସିଝିବା ପାଇଁ ଛାଡ଼ିବା। ଦେଖନ୍ତୁ, ସିଝି ଆସିଲାଣି। ଏହାପରେ ଆବଶ୍ୟକ ଅନୁସାରେ ଯେତିକି ପାଣି ଦେବା କଥା ତରକାରୀରେ ସେତିକି ଦେବା। ଏହାପରେ ଏଥିରେ ସୋରିଷ ବଟାକୁ ପକାଇବା। ଦେଖନ୍ତୁ, ମୁଁ ଏଠି ମାଛଟିକୁ ଭଲ ଭାବେ କାଟିକି ଧୋଇକି ରଖିଛି। ଲୁଣ ସ୍ୱାଦ ଅନୁସାରେ, ହଳଦୀ ଗୁଣ୍ଡ ସ୍ୱାଦ ଅନୁସାରେ ପକାଇକି ଏହାକୁ ଗୋଳେଇକି ରଖିବା। ଦେଖନ୍ତୁ, କଡ଼େଇଟି ଗରମ ହୋଇସାରିଲାଣି। ଏହାପରେ ଏଥିରେ ତେଲକୁ ପକାଇବା। ଦେଖନ୍ତୁ, ତେଲଟି ଗରମ ହୋଇସାରିଛି। ଏହାପରେ ମାଛକୁ ପକାଇକି ଭାଜିବା। ଦେଖନ୍ତୁ, ମାଛ ଭଜା ହୋଇସାରିଛି। ଏହାପରେ ଏହାକୁ ପ୍ଲେଟ୍କୁ କାଢ଼ିବା। ଦେଖନ୍ତୁ, ତରକାରୀଟି ଫୁଟି ଆସିଲାଣି। ଏଥିରେ ମାଛକୁ ପକାଇକି କିଛି ସମୟ ଫୁଟାଇବା। ଦେଖନ୍ତୁ, ପ୍ରସ୍ତୁତ ହୋଇସାରିଛି କୋକୋଲି ମାଛ ବେସର ତରକାରୀ। ଏହାପରେ ଏହାକୁ ପ୍ଲେଟ୍କୁ କାଢ଼ିବା। ଯଦି ଆପଣମାନଙ୍କୁ ମୋର ଏଇ ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି।